ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ନାମରେ ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ନମସ୍କାର ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ପ୍ରିୟ ବନ୍ଧୁଗଣ, ମୁଁ ଭାବେ ଆପଣ ନିଶ୍ଚୟ ଏହି ଭିଡ଼ିଓଟିର ଟାଇଟଲ ଦେଖିକି ଏହି ଭିଡ଼ିଓଟିକୁ ଓପେନ୍ କରିଥିବେ। ହଁ ବନ୍ଧୁଗଣ, ନିଶ୍ଚୟ ଏହି ଟାଇଟଲ ଯେପରି ଦେଖିଲେ ଜୀବନର ସମସ୍ତ ସମସ୍ୟାର ସମାଧାନ, ମୁଁ ଆପଣଙ୍କୁ ସମସ୍ତ ସମସ୍ୟାର ସମାଧାନ ଦେବି ଏବଂ ଆପଣଙ୍କୁ ଗୋଟିଏ ଉତ୍ତମ ବ୍ୟକ୍ତି ଓ ସୁଖମୟ ଜୀବନଯାପନ କରିବାରେ ସାହାଯ୍ୟ କରିବି। ମୁଁ ଭାବେ ଆମ ସମାଜରେ ବା ପରିବାରରେ ଯେତେ ବି ସମସ୍ୟା, ଯେତେ ବି ଦୁଃଖ କଷ୍ଟ ଆସେ, ସେ ସବୁର ଦାୟୀ ଆମେ ସମସ୍ତେ ଅଟୁ। ଆମେ ସମସ୍ତେ କିପରି ଦାୟୀ ତାହା ଆଗାମୀ ଭିଡ଼ିଓରେ ଆପଣଙ୍କୁ ଗୋଟି ଗୋଟି କରି ଜଣାଇବି। ପ୍ରିୟ ବନ୍ଧୁଗଣ, ଏଇଟା ମୋର ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ। ଏହି ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାର ମୋର ଉଦ୍ଦେଶ୍ୟ ଏହି ଯେ ମୁଁ ଆପଣମାନଙ୍କୁ ଜୀବନ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ ଦେବି ଯଦ୍ୱାରା ଆପଣ ନିଜକୁ ଭଲ ଭାବରେ ଜାଣିପାରିବେ ଏବଂ ନିଜକୁ ବଦଳାଇ ଗୋଟିଏ ଆଦର୍ଶ ଜୀବନ ବା ସୁଖମୟ ଜୀବନଯାପନ କରିପାରିବେ। ଯଦି ସମସ୍ତ ବ୍ୟକ୍ତି ନିଜକୁ ଖରାପ ଅଭ୍ୟାସରୁ ବଦଳାଇଲେ ନିଶ୍ଚୟ ଦିନେ ନା ଦିନେ ପରିବାର ବଦଳିବ, ଗାଁ ବଦଳିବ, ପୁରା ମାନବ ସମାଜ ବଦଳିବ ଏବଂ ଦିନେ ଆମ ଏହି ସମାଜ ସ୍ୱର୍ଗରେ ପରିଣତ ହେବ। ପ୍ରିୟ ବନ୍ଧୁଗଣ, ଶେଷରେ ଏତିକି କହିବି କି ଏହି ଭିଡ଼ିଓରେ ମୁଁ ଆପଣ ଯେଉଁ ଆଶା ନେଇ ଏହି ଭିଡ଼ିଓଟିକୁ ଓପେନ୍ କରିଥିଲେ ତାହା ମୁଁ ଡିଟେଲରେ କହିନାହିଁ, ମାତ୍ର ଆଗାମୀ ଭିଡ଼ିଓରେ ନିଶ୍ଚୟ ସମସ୍ତ ସମସ୍ୟାର ସମାଧାନ ଦେବି। ଆଜି ପାଇଁ ମାତ୍ର ଆପଣଙ୍କୁ ଏତିକି ଅନୁରୋଧ କରିବି କି ଆପଣ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଯଦ୍ୱାରା ମୁଁ ଆହୁରି ଅଧିକ ଉତ୍ସାହିତ ହୋଇ ଆପଣଙ୍କୁ ଉତ୍ତମ ଉତ୍ତମ ଜିନିଷ ଖୋଜି ବାହାର କରିଦେବି ଏବଂ ଆପଣ ନିଜ ଜୀବନରେ ତାହାକୁ ଉପଯୋଗ କରିପାରିବେ। ଧନ୍ୟବାଦ।